ନୂଆ ସରକାର ଆସିକରି ନିଜକୁ କହି ବସୁଛି କି ସେମାନେ ଗୋଟେ ସ୍ପଷ୍ଟ, ଟ୍ରାନ୍ସପେରେଣ୍ଟ ସରକାରଟା ଗଠନ କରିବା ଚାହୁଁଛନ୍ତି। ତ ଆମେ ଦେଖିଛୁ ପ୍ରାକ୍ଟିକାଲି ବଲାଙ୍ଗୀରରେ, ମୁଁ ପ୍ୟାଡି ପ୍ରୋକ୍ୟୁରମେଣ୍ଟ କଥା ହୁଏ ନା ଛତୁଆ ଯେଉଁ ଖରାପ କ୍ୱାଲିଟିର ଦିଆ ହୁଏ, ଯାହା ପାଇଁ କି ସରକାର ଭୁବନେଶ୍ୱର ବି ଚିଠି ଲେଖିଛି କଲେକ୍ଟରମାନଙ୍କୁ, ତା ଉପରେ କିଛି ପଦକ୍ଷେପ ହେଇନି, କିଛି ଆରେଞ୍ଜମେଣ୍ଟ ହେଇନି। ଏବେ ତକ୍ ବଲାଙ୍ଗୀର ଯାହା ଛତୁଆ ମାନେ ଥିଲେ, ଗୋଟେ ବି ତାଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ହେଇନି। ତାର ଛଡ଼ା ଯେଉଁ ପ୍ରକାର ୱେଟ୍ ଆଣ୍ଡ ମେଜର୍ସ ଆଉ ଆରେଞ୍ଜମେଣ୍ଟ କରିବା କଥା ଧାନ କିଣିବା ଲାଗି, ପ୍ୟାଡି ପ୍ରୋକ୍ୟୁରମେଣ୍ଟ ମିଟିଂଟା ଆଜି ହେଉଛି, ଧାନଟା ଆଉ 8-10 ଦିନ ଭିତରେ, 15 ଦିନ ଭିତରେ କିଣାଯିବ। ତେଣୁ ସଫିସିଏଣ୍ଟ ଆରେଞ୍ଜମେଣ୍ଟ ହେଇଛି କି ନି ହେଇଛି, ଆମକୁ ସନ୍ଦେହ ଅଛି। ଆଉ ତା ଛଡ଼ା ଖପରାଖୋଲ ବ୍ଲକରେ ପ୍ରେସ୍ ମିଡ଼ିଆରେ ଯାହା ବାହାରିଛି, ଗୋଟେ ଛୁଆ ବିକ୍ରି ହେବାର ରିପୋର୍ଟଟା ବାହାରିଛି। ଏଇଟା ନୂଆ ସରକାର, ନୂଆ ଆଡ଼ମିନିଷ୍ଟ୍ରେସନ୍, 6 ମାସ ହେଇଗଲାନି, ଆଉ ତ ସେମାନେ ଅନ୍ୟ ସରକାରକୁ ଦୋଷ ଦେଇପାରିବେ ନାହିଁ। କେମିତି ଗଭର୍ଣ୍ଣମେଣ୍ଟର ସୋସିଆଲ ସିକ୍ୟୁରିଟି ସ୍କିମ୍ସଟା ଫେଲ୍ ହେଉଛି, ତା ପ୍ରମାଣଟା ଖପରାଖୋଲର ଛୁଆ ବିକ୍ରିର ଇନସିଡେଣ୍ଟଟା ଜଣେଇ ଜଣେଇ ଦେଉଛି। ସେଇ ପ୍ରକାରେ ବ୍ରହ୍ମପୁରରେ ବି ମଧ୍ୟ ଗୋଟେ ହେନ୍ତା ଇନସିଡେଣ୍ଟଟା ବାହାରିଛି। ଆମେ ଏଇ ସବୁ ଜିନିଷକୁ ନେଇକରି ବିଧାନସଭାରେ ଉପସ୍ଥାପନ କରିବୁ ଆଉ ସରକାରରୁ ଜବାବ ତଥା ସ୍ପଷ୍ଟୀକରଣ ସାର୍, ମାଗିବୁ। ଗତକାଲି ଉପମୁଖ୍ୟମନ୍ତ୍ରୀ ସେ ଅଞ୍ଚଳକୁ ଯାଇଥିଲେ ଆଉ ସେଠି ତଦନ୍ତ ନିର୍ଦ୍ଦେଶ ମଧ୍ୟ ଦେଇକି ଆସିଛନ୍ତି ସେ। ଇନସିଡେଣ୍ଟ ହେଲା ପରେ ତଦନ୍ତ କରିବା ଦରକାର କ'ଣ ଅଛି? ଇନସିଡେଣ୍ଟ ତ ହେଇଛି, ସୋସିଆଲ ସିକ୍ୟୁରିଟି ସ୍କିମ୍ ଫେଲ୍ ହେଇଛି। ସେ ତ ନିଜେ ଯେଉଁ ମା ସେ ଅଙ୍ଗନବାଡ଼ି ଥିଲେ, ସେମାନେ ନିଜେ ଯାହା ଆମେ ଶୁଣୁଛୁ କନଫେସ୍ କରିଛନ୍ତି କି ଏମିତି ଜିନିଷଟା ସତ, ଛୁଆ ବିକ୍ରିର ଯାହା ଅଭିଯୋଗ ଆସିଛି ସେଇଟା ସତ। ତେଣୁ ସରକାର କେଉଁ ଅଫିସରକୁ ଦାୟୀ କରିଛି ସେ ଜାଗାରେ? ମିନିମମ୍ ଚାଉଳ ଭତ୍ତା ନା ଏମ୍ଏନ୍ଆର୍ଇଜିଏର ଯାହା ଯୋଜନା ଅଛି, ଗରିବମାନଙ୍କ ପାଇଁ ଗୋଟେ ସୋସିଆଲ ସିକ୍ୟୁରିଟି ନେଟ୍ କରାହେଉଥିଲା ନବୀନ ପଟ୍ଟନାୟକ ସରକାର ସମୟରେ, ସେଇଟା ଆଜିର ଦିନରେ ବଲାଙ୍ଗୀର ଜିଲ୍ଲାରେ ମୁଁ କହିପାରିବି ପୁରା ଫେଲ୍ ହେଉଛି।